ଗଭୀର ଅବପାତର ରୂପ ନେଲା ଅବପାତ, ଆଜି ନେବ ବାତ୍ୟାର ରୂପ। 190 କିଲୋମିଟର ବେଗରେ ବହିପାରେ ପବନ, 26 ସନ୍ଧ୍ୟାରେ ପାରାଦ୍ୱୀପ ଓ ସାଗରଦ୍ୱୀପ ମଧ୍ୟ ଦେଇ କରିବ ଅତିକ୍ରମ। ରାଜ୍ୟର 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପ୍ରସ୍ତୁତ। ଜନଭାଗିଦାରୀରେ ବାତ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋକେ। ଗ୍ରାଉଣ୍ଡ ଜିରୋରେ ଅର୍ଗସ। ଏକୋଇଶ ବାଇଶ ଆର୍ଥିକ ବର୍ଷରେ ପିଏମ୍ ଆବାସ ଯୋଜନାରେ ଓଡ଼ିଶାକୁ ମିଳିଛି 8,70,000 ପକ୍କା ଘର। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର, ଟ୍ୱିଟ୍ କରି କହିଲେ ମୁଣ୍ଡ ଉପରେ ପକ୍କା ଛାତ ଦେଇ ମୋଦି ଆଣିଛନ୍ତି ପରିବର୍ତ୍ତନ। ଏସ୍ଆର୍ସି ଖୋଲିଦେଲେ ପକ୍କା ଘରର ଗୁମର, ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର ପାଲଟିଛି ଖାଲି ସ୍ଲୋଗାନ। ଧରା ପଡ଼ିଗଲା ପଞ୍ଚାୟତିରାଜ ମନ୍ତ୍ରୀଙ୍କ ମିଛ ପ୍ରଚାର, ଫାଇଲିନ୍ ପନିଗଲା ପରେ ବି ପକ୍କା ଘର ପାଲଟିଛି ସ୍ୱପ୍ନ, ଏବେ ନିଦ ହଜାଇଛି ୟସ୍। ଏବଂ ପଶ୍ଚିମବଙ୍ଗ ଅଶାନ୍ତ, ଆର୍ଏସ୍ଏସ୍ର ଅଭିଯୋଗ ମମତା ସରକାରଙ୍କ ଦ୍ୱାରା ହିନ୍ଦୁମାନଙ୍କ ଉପରେ ହେଉଛି ଆକ୍ରମଣ। ପଶ୍ଚିମବଙ୍ଗ ଆଜି ପାଲଟିଛି ଦ୍ୱିତୀୟ କାଶ୍ମୀର, ଜନଜାଗରଣ ସୃଷ୍ଟି ପାଇଁ ଆହ୍ୱାନ।